ଆଜିର ପ୍ରଶ୍ନ କାହାକୁ କ'ଣ କହନ୍ତି? କ୍ୱେଶ୍ଚନ୍ ନମ୍ବର 1। ଆଦି କବି କିଏ? ସାରଳା ଦାସ। ପ୍ରଶ୍ନ ନମ୍ବର 2। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 3। କବି ସୂର୍ଯ୍ୟ କିଏ? ବଳଦେବ ରଥ। ପ୍ରଶ୍ନ ନମ୍ବର 4। ବ୍ୟାସ କବି କିଏ? ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 5। ସୁରମଣି କିଏ? ରଘୁନାଥ ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 6। ସନ୍ଥ କବି କିଏ? ଭୀମ ଭୋଇ। ପ୍ରଶ୍ନ ନମ୍ବର 7। ଗଣକବି କିଏ? ବୈଷ୍ଣବ ପାଣି। ପ୍ରଶ୍ନ ନମ୍ବର 8। ଗାୟକ ରତ୍ନ କିଏ? ହରିନାଥ। ପ୍ରଶ୍ନ ନମ୍ବର 9। କାନ୍ତ କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 10। ବୀରକିଶୋର କିଏ? ଶ୍ୟାମ ସୁନ୍ଦର ଦାସ। ଏମିତି ପ୍ରଶ୍ନ ଦେଖିବାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।